ହାଇ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ଆଜି ଆପଣଙ୍କୁ ପଣା ବନେଇକି ଦେଖେଇବି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଆମେ ଆରମ୍ଭ କରିବା। ମୁଁ ପଣା ପାଇଁ ଏହିସବୁ ସାମଗ୍ରୀ ନେଇଛି। ପାଉଡ଼ର ସୁଗାର, ଯେଉଁଟାକି ମୁଁ ଚିନିକୁ ପାଉଡ଼ର କରି ନେଇଛି। ଆଉ କିଛି ନେଇଛି କୋରା ନଡ଼ିଆ, ଛେନା, ଗୋଟେ ରସଗୋଲା, ଆଉ ମୁଁ ନେଇଛି କାଜୁ, ପିସ୍ତା ଆଉ ଖିସମିସ୍। ଆଉ ଗୋଟେ ପ୍ଲେଟ୍ରେ ନେଇଛି ମୁଁ କିଛି ଲୁଣ, ଅଦା ଆଉ କିଛି ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆଉ ଗୋଟେ କଞ୍ଚା ଆମ୍ବକୁ ଗ୍ରେଟ୍ କରି ଅଳ୍ପ ଟିକେ ନେଇଛି। ବୁନ୍ଦି, ଆମର ଡାଳିମ୍ବ, ଦହି ଅଳ୍ପ, କ୍ଷୀର ଆଉ ଥଣ୍ଡା ପାଣି, ଦୁଇଟା କଦଳୀ। ତ ଚାଲନ୍ତୁ, ଏବେ ମୁଁ ଦୁଇଟା କଦଳୀକୁ ଭଲସେ ଚକଟି ନେଇଛି। ସେଥିରେ ଆମେ ସବୁ ସାମଗ୍ରୀ ପକାଇ ନେବା, ଯେମିତିକି ଚିନି ଆଉ କିଛି ନଡ଼ିଆ କୋରା, ଆଉ ଅଳ୍ପ ରଖିବି ମୁଁ ଗାର୍ନିସ୍ ପାଇଁ ୟୁଜ୍ କରିବି। ଛେନା, ଛେନା ବି ମୁଁ ଟିକେ ରଖିବି, ଗ୍ଲାସ୍ରେ ସର୍ଭ କଲାବେଳେ ୟୁଜ୍ କରିବି। ଏଠି ମୁଁ ନେଇଛି ଥଣ୍ଡା ପାଣି, କ୍ଷୀର। ଏଇସବୁ ସାମଗ୍ରୀକୁ ମୁଁ ଭଲସେ ହାତରେ ଚକଟି ନେବି। ଏଥିରେ ମୁଁ ଡାଳିମ୍ବ ପକାଇ ନେଇଛି ଆଉ ଆମ୍ବ, ଅଦା ଆଉ ଗୁଜୁରାତି, ଗୋଲମରିଚ ଏସବୁ ପକାଇ ନେବି। ଗୋଲମରିଚ ପେଟ ପାଇଁ ବହୁତ ଭଲ ହୋଇଥାଏ, ତ ଗୋଲମରିଚ ଟିକେ ଅଧିକାକି ପକାଇବେ। ଏଠି ମୁଁ ଡ୍ରାଏ ଫ୍ରୁଟ୍ ସବୁ ନେଇଯାଇଛି ଆଉ କିଛି ମୁଁ ନେଇଛି ବୁନ୍ଦି। ବୁନ୍ଦି ଅଳ୍ପ ରଖିବି ମୁଁ, ଗ୍ଲାସ୍ରେ ସର୍ଭ ବେଳେ ୟୁଜ୍ କରିବି। ଗୋଟେ ରସଗୋଲା ମୁଁ ଫାଳେ ନେଇଛି, ପକାଇ ନେଇଛି। ଏବେ ଆମର ମିଶ୍ରଣଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଫ୍ରୁଟ୍ସ ସବୁ ପକାଇ ପାରିବେ, ଯେମିତି ଆପେଲ୍, ଗ୍ରେପ୍ସ, ଏସବୁ ଫ୍ରୁଟ୍ସ ଆପଣ ଆଡ଼୍ କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଏବେ ମୁଁ ଦୁଇଟା ଗ୍ଲାସ୍ରେ ସର୍ଭ କରୁଛି। ତ ଏଠି ମୁଁ କହି ରଖୁଛି ଯେ ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏହିପରି ଆଉ ସବୁ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଠି ମୁଁ ପଣା ଉପରେ ସବୁ ମୁଁ ସଜେଇ ନେଉଛି, ଯେମିତିକି କୋରା ନଡ଼ିଆ ଆଉ ଛେନା, ତାପରେ ଡ୍ରାଏ ଫ୍ରୁଟ୍ସ, ଆମର ଡାଳିମ୍ବ ଆଉ ଆମର ରହିଲା ରସଗୋଲା। ଏଇଥିରେ ସବୁ ମୁଁ ସଜେଇ ନେବି। ଦେଖନ୍ତୁ କିପରି ଭାବରେ ମୁଁ ସଜେଇ ନେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସଜେଇ ନେବେ। ବୁନ୍ଦି ଏଥିରେ ମୁଁ ପକାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହି ପଣାଟିକୁ ଆପଣ ଖରାଦିନେ କରିକି ପିଇଲେ ପେଟକୁ ବହୁତ ଥଣ୍ଡା ଦେଇଥାଏ। ତ ଦେଖନ୍ତୁ, ଆମର ଏବେ ଗ୍ଲାସ୍ଟି ରେଡ଼ି ହେଇଯାଇଛି। ଆମେ ଏହାକୁ ଥଣ୍ଡା ଥଣ୍ଡା ସର୍ଭ କରି ନେବା। Thank you.